ମୋତେ କାଇଁ ଅଟକେଇଲ ତାରିଣୀ? ଆରେ ମୁଁ ତାରିଣୀ ନୁହଁ, ତାରା। ହ୍ୱାଟ? ହଁ ମୁଁ ଠିକ କହୁଛି, ମୁଁ ତାରା। ଆକ୍ଚୁଆଲି କଥା କ'ଣ କି, ତଳେ ଯେତେବେଳେ ମୁଁ ଗୋଟେ ପରେ ଗୋଟେ ଭୁଲ କରିଚାଲିଥିଲି, ମୁଁ ଯେତେ ଚେଷ୍ଟା କଲେ ବି ତାରିଣୀ ହେଇପାରିଲିନି। ସେତିକି ବେଳେ ସମସ୍ତେ ମୋତେ ନୋଟିସ୍ କରିଥିଲେ। ମୁଁ ନା ବହୁତ ଡରି ଯାଇଥିଲି, ମୋ କ'ଣ କରିବି କିଛି ବୁଝିପାରିଲିନି, ସେଥିପାଇଁ ବେହୋସ ହେବାର ନାଟକ କଲି। ଏ କ'ଣ ବୋହୂମା, ମୋତେ କ'ଣ ପଣା ଦେଉଛ? ଆମେ କ'ଣ ଉପାସ କରୁଛୁ? ଉପାସ ତ ସ୍ତ୍ରୀ ଲୋକମାନେ କରିଛନ୍ତି ନା। ଖରାର ବଡ଼ ବୋହୂ, ଅଥଚ ପୂଜା ବିଧି କିଛି ଜାଣିନାହାନ୍ତି, ଆଉ ଏଥିରେ ଅଖଣ୍ଡ ଦୀପ ବି ସେ ବସେଇଛନ୍ତି। ୟା ହାତରେ ପୂଜା କରି ଆମର ବ୍ରତ ବି ନଷ୍ଟ ହୋଇଯିବ। କ୍ରିସ୍ ପ୍ଲିଜ୍ କୁହ ନା, ମୁଁ ଏବେ କ'ଣ କରିବି? ମୋ ମୁଣ୍ଡରେ କିଛି ବି ପଶୁନି, ମୋତେ କିଛି ବୁଝା ପଡ଼ୁନି। ରୂପମ ମୋତେ କେଉଁ କ୍ୱେଶ୍ଚିନ୍ ପଚାରିବେ? ସେ କ୍ୱେଶ୍ଚିନ୍ ତ ତାରିଣୀ ପାଇଁ ନା, ମୁଁ ସେ ଆନ୍ସର୍ କେମିତି ଦେବି ଯେ? ଆଉ ମୁଁ ଯଦି କିଛି ଭୁଲଭାଲ ଆନ୍ସର୍ ଦେଇଦେଲି, ରୂପମ ତାରିଣୀକୁ ଭୁଲ ବୁଝିବେ। ହେ ଭଗବାନ, ମୁଁ ଏବେ କ'ଣ କରିବି କୁହ। ଆକ୍ଚୁଆଲି ମୁଁ ଠିକ୍ସେ କଥା ନ ହେଇପାରିବାର ଆକ୍ଟିଂ କରୁଛି, କାହିଁକି ନା ରୂପମ ଯେଉଁ କ୍ୱେଶ୍ଚିନ୍ ମୋତେ ପଚାରୁନାହାନ୍ତି, ତାର ଆନ୍ସର୍ ନ ଦେଇପାରିବି। ଆକ୍ଚୁଆଲି ମୁଁ ତମ ସାଙ୍ଗରେ କଥା ହେବାକୁ ଚାହୁଁଛି, ମୋତେ କିଛି ତ ଆଇଡ଼ିଆ ଦିଅ, ମୁଁ ରୂପମକୁ କ'ଣ କହିବି? ଦେଖ ତାରା, ବେଟର୍ ହେବ ତମେ ସବୁ ସତ କଥା ରୂପମକୁ କହିଦିଅ। ଆଉ ମୋର ବିଶ୍ୱାସ, ସେ ସବୁ କଥା ଜାଣିଲା ପରେ ତମକୁ ହେଲ୍ପ କରିବ। ମେ ବି ସେ ସତ କଥା ଜାଣିଲା ପରେ ସବୁ ସିଚୁଏସନ୍କୁ କେମିତି ସ୍ମୁଥଲି ହ୍ୟାଣ୍ଡେଲ୍ କରିପାରିବ। ତେଣୁ ମୋ ମତରେ ତମେ ସବୁ କଥା କହିଦିଅ। ଇଏ ପଛଥାରେ ଏମିତି ମିସ୍ଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ୍ ହେବା ଆଗରୁ ସତ କଥା କହିଦେଲେ ଆମର କେତେ କ'ଣ? ନା ନା, କେବେ ନୁହଁ, ଜମା ନୁହଁ, ପାଗଳ ହେଇଯାଇଛ ନା କ'ଣ? ମୁଁ ଏ କଥା ରୂପମକୁ କହିଦେବି, ସିଏ ଯଦି ମୋର ସବୁ ସିକ୍ରେଟ୍ ଜାଣିଯିବେ ତାହେଲେ ମୋତେ ଘୃଣା କରିବାକୁ ଆରମ୍ଭ କରିବେ। ମୋତେ ଆଉ ସେ ସ୍ତ୍ରୀ ବୋଲି ଭାବିବେନି, ମୁଁ ଏ କଥା ସହିପାରିବିନି। ଯାହା ହେଲେ ବି ରୂପମକୁ ମୁଁ ଭଲ ପାଏ। କ୍ରିସ୍, ତମେ ମୋତେ ପ୍ରମିସ୍ କର, ଏଇ ସିକ୍ରେଟ୍ କେବଳ ତମର ଆଉ ମୋ ଭିତରେ ରହିବ, ଆଉ କାହାକୁ କହିବନି, ରୂପମକୁ ତ ବିଲକୁଲ ବି ନୁହଁ। ଦେଖ କ୍ରିସ୍, ତମ ଉପରେ ମୋର ବହୁତ ବିଶ୍ୱାସ ଅଛି। ତମେ ଯେତେବେଳେ ବି ମୋ ପାଖରେ ଥାଅ ନା, ମୋତେ ସାହସ ମିଳେ, ମୋର କନଫିଡେନ୍ସ ଲେବଲ୍ ବଢ଼ିଯାଏ। ଦେଖ, ତମେ ସବୁବେଳେ ମୋ ପାଖରେ ଥିବ, ମୋତେ କଥା ଦିଅ, ଯେକୌଣସି ପରିସ୍ଥିତି ଆସୁନା କାହିଁକି, ତମେ ସବୁବେଳେ ମୋ ପାଖେପାଖେ ଥିବ। କ'ଣ ହେଲା? ମୋତେ ତ ତମେ ପୁରା ଡରେଇ ଦେଲ। କାହିଁକି, ଏମିତି କ'ଣ ହେଲା ଯେ ତମେ ଡରିଗଲ? ଆସୁଛି ତାହେଲେ, ବହୁତ ଲେଟ୍ ହେଲାଣି। ମୋ ଦେହଟା ବି ଏଯାଏଁ ଭଲ ହେଇନି, ମୁଁ ଭାବୁଛି ମୁଁ ଟିକେ ଶୋଇପଡ଼ିଲେ ମୋତେ ଟିକେ ଭଲ ଲାଗିବ। ଆରେ ଆରେ, ବେଡ୍କୁ ଆସୁନୁ ଶୋଇବ। ବେଡ୍ ଉପରେ ଶୋଇବି କ'ଣ ପାଇଁ? ଆଣ୍ଡ ବାଇ ଦ ୱେ, ତମେ ମୋତେ ବେଡ୍ ଉପରେ ଶୋଇବା କଥା କେମିତି କହିପାରୁଛ? ହେ, ମୁଁ କିଛି ଭୁଲ ଭାଲ କହିଦେଲି କି? ନା ନା, ମୁଁ ବେଶୀ କଥା କହିବାଟା ଉଚିତ ହେବନି, ନହେଲେ ସବୁ ଗଡ଼ବଡ଼ ହେଇଯିବ,
ଭୁଲ କରିବି ମୁଁ ହଇରାଣ ହବ ତାରିଣୀ। ଓ ମାଇ ଗଡ୍, ମୁଁ ବୁଝିପାରୁନି ତାରିଣୀ ଆଉ ରୂପମଙ୍କ ଭିତରେ କ'ଣ ହେଇଛି, ବଟ୍ ଯାହା ବି ହେଇଛି ସେଇଟା ସଲ୍ଭ ହେଇଯିବା ଦରକାର। ହେଲେ ମୁଁ ଏ ପ୍ରୋବ୍ଲେମକୁ କେମିତି ସଲ୍ଭ କରିବି, ମୁଁ ତ ଏ ବିଷୟରେ କିଛି ବି ଜାଣିନି। କ'ଣ ହେଇଛି ସେମାନଙ୍କ ଭିତରେ, କାହିଁକି ସେମାନେ ଅଲଗା ଶୋଉଛନ୍ତି? ତାରିଣୀ ମୋ ସହିତ ଏମିତି ବ୍ୟବହାର କାହିଁ କରୁଛି, ମୁଁ ତାର କ'ଣ ଅପରାଧ କରିଛି? ମୋ ସାମ୍ନାରେ ଗୋଟିଏ ପ୍ରକାର ବ୍ୟବହାର କରୁଛି, ଆଉ ମୋ ପଛପଟରେ ଆଉ ଗୋଟିଏ ପ୍ରକାର, କାହିଁକି? ଏମିତି ପରିସ୍ଥିତି କି ମୁଁ କେମିତି ସାମ୍ନା କରିବି ମୁଁ କିଛି ବି ବୁଝିପାରୁନି। ମୁଁ ଜାଣିନି ତାରିଣୀ ତମର ଉଦ୍ଦେଶ୍ୟ କ'ଣ, ଆଜି ମୋତେ ତମେ ଏଭଳି ଜାଗାରେ ଠିଆ କରାଇ ଦେଇଛ ଯେଉଁଠି ମୋ ଚାରିପାଖରେ ପ୍ରଶ୍ନବାଚୀ, କେବଳ ପ୍ରଶ୍ନବାଚୀ। ଆଜି ଏମିତି ଅଲଗା ବିହେଭ୍ କାହିଁ କରୁଥିଲା, ସେ କ'ଣ ତାରା ଆଉ ତାରିଣୀର ସିକ୍ରେଟ ବିଷୟରେ ଜାଣିଗଲା କି? ପୁରା ସିଚୁଏସନ୍କୁ ନେଇକି ତା ମନରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ତିଆରି ହେଇନି ତ? ମୁଁ ତା ସହିତ ଏ ବିଷୟରେ କଥା ହେଇଯିବାଟା ଠିକ୍ ହବ। ହଁ, ମୁଁ ତା ସହ କଥା ହେବାଟା ଉଚିତ। ରହିଯା କ୍ରିସ, ତୁ କିଛି ଭୁଲ କରୁନୁ ତ? ଏମିତିରେ ବି ତୁ ସିଓର ନୁହଁ ରୂପମ ଏ ବିଷୟରେ କିଛି ଜାଣିଛି କି ନାହିଁ। ହେଇପାରେ ରୂପମ ଏ ବିଷୟରେ କିଛି ଜାଣିନଥିବ, ଆଉ ଏମିତି କଣ୍ଡିସନରେ ତୁ ତାକୁ ତାରା ଆଉ ତାରିଣୀର ସିକ୍ରେଟ କହିବାଟା ଜମା ବି ଠିକ୍ ହେବନି। ଯଦି କହିଦେଲୁ ତାହେଲେ ତୁ ବି ଜାଣିନୁ ସେ କେମିତି ରିଆକ୍ଟ କରିବ। ବଟ୍ ଆଉ ଗୋଟେ କଥା, ତାରିଣୀଙ୍କୁ ଏ ବିଷୟରେ ପୁରା ନ ଜଣେଇ ତୋର ରୂପମଙ୍କୁ ଏ କଥା କହିବା ଜମାର ଠିକ୍ ହେବନି ନା? ତୋତେ ଅପେକ୍ଷା କରିବାକୁ ପଡ଼ିବ, ଆଉ ରୂପମ ଉପରେ ବି ନଜର ରଖିବାକୁ ପଡ଼ିବ। ସେ କ'ଣ ଭାବୁଛି, କ'ଣ କରୁଛି, ଏସବୁ ତୋର ଜାଣିବା ଦରକାର। ଆରେ ଚାହିଁଲେ ବି ତ ତାରିଣୀଙ୍କୁ ସତ କହିପାରିବୁନି, ସେ ଯେମିତି ସରଳ ଆଉ ନିରୀହ ଏ ସତକୁ ସାମ୍ନା କରିପାରିବେନି ନା? କିନ୍ତୁ ଏ ସତ ତ ଦିନେ ଦିନେ ସାମ୍ନାକୁ ନିଶ୍ଚୟ ଆସିବ। ହେଲେ ଏ ସତ ସେମାନଙ୍କ ଭବିଷ୍ୟତ ନଷ୍ଟ ନ କରିଦେଉ, ସେଥିପାଇଁ ତୋତେ ଗୋଟେ କିଛି ରାସ୍ତା ବାହାର କରିବାକୁ ପଡ଼ିବ। ହଁ, ରାସ୍ତା ବାହାର କରିବାକୁ ପଡ଼ିବ। ପ୍ରଭୁ, ସେ ଦୁଇ ଜଣଙ୍କୁ ସତକୁ ସାମ୍ନା କରିବାକୁ ଶକ୍ତି ଦିଅ, ଶକ୍ତି ଦିଅ ପ୍ରଭୁ। ଏଠିକି ଆସିଲି କେମିତି, ମୋର ତ କିଚେନରେ ମୁଣ୍ଡ ବୁଲେଇଦେଲା ଆଉ ମୁଁ ପଡ଼ିଗଲି, ତାପରେ କ'ଣ ହେଲା ମୋର କିଛି ମନେ ପଡ଼ୁନି କାହିଁକି। ତା ମାନେ ସମସ୍ତେ ମୋତେ ଉଠେଇ ଆଣି ଏଠି ଶୋଇ ଦେଇଛନ୍ତି। କ'ଣ ହେଇଛି ସବୁ, କ'ଣ ହେଇଯାଉଛି ମୋ ସହିତ, ମୋର ଏମିତି ବାରମ୍ବାର ମୁଣ୍ଡ ବୁଲେଇ ହେଇଯାଉଛି କାହିଁକି, ଆଉ ସବୁ କଥା ଏମିତି ଭୁଲି ଯାଉଛି କାହିଁକି। ଏଇଟା ତ ଗୋଟେ ବହୁତ ବଡ଼ ସମସ୍ୟା, ଏମିତି ହେଲେ ମୁଁ କ'ଣ କରିବି? ରୂପମଙ୍କୁ କହିବି? ନା ନା, ତାଙ୍କୁ କହିଲେ ତ ସେ ମୋତେ ଜମାରୁ ବିଶ୍ୱାସ କରୁନାହାନ୍ତି। ଏ ପରିସ୍ଥିତିରେ
ମୋତେ କେବଳ ଆପଣ ହିଁ ସାହାଯ୍ୟ କରିପାରିବେ ଭଗବାନ। ମୁଁ ଉପରେ ଶୋଇଛି ଆଉ ସେ ତଳେ ଶୋଇଛନ୍ତି। ହେ ଭଗବାନ, ତାଙ୍କର ପୁଣି କ'ଣ ହେଲା? ମୁଁ କ'ଣ ପୁଣି ଭୁଲ ଭାଲ କରିଦେଇଛି? ବନ୍ଦ କର ଏସବୁ। ମୁଁ ତମକୁ କହିଥିଲା ମୋଠୁ ଦୂରେଇ ରହିବା ପାଇଁ, ତମକୁ ଟିକେ ଲାଜ ବି ଲାଗୁନି? ତମେ କାହିଁକି ମୋ ସହିତ ଏମିତି କରୁଛ? ମୁଁ ତମର କ'ଣ ଭୁଲ କରିଥିଲି? ମୁଁ ତମର କ'ଣ ଅସୁବିଧା କରିଥିଲି କହିଲ ମୋତେ, କୁହ। ପ୍ଲିଜ୍ ରୂପମ, ମୋ କଥା ଶୁଣ, ଏଇ ଥରୁଟିଏ ମୋ କଥା ଶୁଣ, ବିଶ୍ୱାସ କର, ମୁଁ ତମକୁ କିଛି ବି ମିଛ କହୁନି। ରୂପମ ପ୍ଲିଜ୍ ମୋ କଥା ଶୁଣ, ତାପରେ ତାପରେ ତୁମକୁ ଯାହା ଠିକ୍ ଲାଗିବ ନା ତୁମେ ସେଇଆ କରିବ। କ'ଣ କହିବ ମୋତେ କୁହ। ଦେଖ, ମୁଁ ତୁମକୁ ଏ ବିଷୟରେ ଆଗରୁ ବହୁତ ଥର କହିବାକୁ ଚେଷ୍ଟା କରିଛି, କିନ୍ତୁ ତୁମେ କେବେ ବି ମୋ କଥା ବିଶ୍ୱାସ କରନି। ତୁମକୁ ଲାଗୁଛି ନା ମୁଁ ମିଛ କହୁଛି? ନାଇଁ ରୂପମ, ମୁଁ ତୁମକୁ କିଛି ବି ମିଛ କହୁନି, କିନ୍ତୁ ମୋ ଅଜାଣତରେ ମୋ ସହିତ କିଛି ଗୋଟେ ଘଟଣା ଘଟୁଛି ଯେଉଁଟାକି ମୁଁ ନିଜେ ବି ଜାଣିପାରୁନି। ଜାଣିନି ଏସବୁ କେବେଠୁ ହେଇଛି, କିନ୍ତୁ ଏବେ ଏବେ ମୁଁ ରିଅଲାଇଜ୍ କରୁଛି ବୋଧେ ମୋ ଲାଇଫ୍ରେ କିଛି ଗୋଟେ ପାଷ୍ଟ ଅଛି। ଏମିତି କିଛି ଗୋଟେ ମୋ ସହିତ ଘଟଣା ଘଟିଛି ଯେଉଁଟାକି ମୋର ମନେ ହିଁ ନାହିଁ, ଆଉ ବାହାଘର ପରଠୁ ହିଁ ମୋ ସହିତ ଏସବୁ ଘଟଣା ବେଶୀ ଘଟି ଚାଲିଛି। ମୁଁ ବୁଝିପାରୁନି ମୋ ସହିତ ଏମିତି କାହିଁକି ହେଉଛି, ମୋତେ ବହୁତ ଡର ଲାଗୁଛି ରୂପମ, ପ୍ଲିଜ୍ ହେଲ୍ପ ମି ଆଉଟ। ମାନିବାକୁ ପଡ଼ିବ ତୁମକୁ। ତୁମକୁ ମେଗା ସିରିଏଲ୍ର ଷ୍ଟୋରି ରାଇଟର୍ ହେବାର ଥିଲା, ଠିକ୍ ସମୟରେ ତୁମ ପାଖରେ ଗୋଟେ ବଢ଼ିଆ ଷ୍ଟୋରିଟେ ରେଡ଼ି ହୋଇଯାଇଥାଏ, ସ୍ପେଶାଲି ଯେତେବେଳେ ତୁମେ ଧରା ପଡ଼ିଯାଅ, ତୁମେ ଏମିତି ରିଆକ୍ଟ କର ଯେମିତିକି ତୁମର କିଛି ବି ମନ ନାହିଁ, ବାସ୍ ସାମ୍ନାବାଲା ପାଖରେ ପଚାରିବା ପାଇଁ କିଛି ବି ନଥାଏ। ଟପିକ୍ କ୍ଲୋଜ୍। ଏଇଟା ପ୍ରୋବ୍ଲେମ୍ର ସଲ୍ୟୁସନ୍ ନୁହେଁ ତାରିଣୀ, ଯଦି ତୁମର ଟିକେ ବି ସାହସ ଅଛି ନା ମୋତେ ସତ କୁହ, ମୋ ସାମ୍ନାରେ ସତ କୁହ। ଆଜି ଯାଏଁ ଏ ଦୁନିଆରେ ମୋତେ ଏତେ କଷ୍ଟ କେହି ବି ଦେଇନାହାନ୍ତି ଯେତିକି କଷ୍ଟ ମୋତେ ତମେ ଦେଉଛ ଆଉ ସେ ଦେଉଛି। ସେ କିଏ? ସେଇ ଲୋକ ଯାହା ସହିତ ମିଶି ତମେ ମୋତେ ଧୋକା ଦେଉଛ, ମୋ ସହିତ ବିଶ୍ୱାସଘାତକତା କରୁଛ। ମୁଁ ତମକୁ ଧୋକା ଦେଇନି ରୂପମ, ମୁଁ କିଛି ବି ବିଶ୍ୱାସଘାତକତା କରିନି। ସେଇଥିପାଇଁ ତ ମୁଁ ତମକୁ ସବୁ ସତ କଥା କହୁଛି। ଚୁପ୍ କର ତାରିଣୀ, ବହୁତ ହେଇଗଲା, ପ୍ଲିଜ୍ ଚୁପ୍ କର। ଆରେ ତମ ଦୁଇ ଜଣଙ୍କର ଏତିକି ବି ସସାହସ ନାହିଁ କି ମୋ ଆଗରେ ଆସି ସବୁ ସତ କଥା କହିବ? ଥରେ ତ ମୋ ଆଗରେ ସତ କହିକି ଦେଖ, ମୁଁ ଖୁସିରେ ଖୁସିରେ ତମକୁ ଡିଭୋର୍ସ ଦେଇଦେବି, ତମକୁ ଯାହା ଦରକାର ସେ ସବୁ ଦେବି। ତମେ ଯାଅ, ସେ ଲୋକ ସହିତ ଯାଇ ଖୁସିରେ ଘର ସଂସାର କର, ଯାହାକୁ ତମେ ଏତେ ଭଲ ପାଉଛ ତା ସାଙ୍ଗରେ ଖୁସିରେ ରୁହ। ମୁଁ ତମକୁ ଭଲ ପାଏ ରୂପମ, କେବଳ ତମକୁ ଭଲ ପାଏ। କିଛି ବି ଲାଭ ନାହିଁ ତାରିଣୀ, ଏସବୁ କଥା କହିଲେ ଆଉ କିଛି ବି ଲାଭ ହେବନି। ତମେ ମୋ ମନ ଭିତରେ ଏତେ ସନ୍ଦେହ ଭରି ଦେଇଛ ଯେ ସେଠି ବିଶ୍ୱାସ ଭଲ ପାଇବାର ଟିକେ ବି ଜାଗା ନାହିଁ। ମୁଁ ତ ବୋକାଟେ, ନିହାତି ବୋକାଟେ, ବୋକା ନ ହୋଇଥିଲେ ମୁଁ ତୁମକୁ ଏମିତି ଭଲ ପାଇ ବସିନଥାନ୍ତି। ତମେ ଜାଣିଛ ତମ ସ୍ୱାମୀ ହେଉଛି ଦୁନିଆର ସବୁଠୁ ବଡ଼ ବୋକା, କାରଣ ସେ ତା ମନର କୋଉ କୋଣରେ ଏବେ ବି ତୁମକୁ ଭଲ ପାଇ ବସିଛି।
ଆଉ ଏକଥା ବି ସତ ଯେ ମୁଁ ତୁମକୁ ଯେତିକି ଭଲ ପାଏ ସେତିକି ଘୃଣା କରେ। ଅନ୍ତତଃ ଏ ଜୀବନରେ ତ ମୁଁ ତୁମକୁ କ୍ଷମା କରିପାରିବିନି। ତମ ନଜରରେ ଯଦି ମୁଁ ଏତେ ଖରାପ, ତାହେଲେ ତଡ଼ି ଦିଅ ମୋତେ ଏ ଘରୁ, ଦୂରେଇ ଦିଅ ମୋତେ ତମ ଜୀବନରୁ, ତମ ମନରୁ। ନା, ମୁଁ ପାରିବିନି, କାରଣ ମୁଁ ପ୍ରତିଜ୍ଞା କରିଛି, ତମ ବାପାଙ୍କୁ ଅନ୍ତିମ ବଚନ ଦେଇଛି, ମୁଁ ତମ ସାଙ୍ଗରେ ଛିଡ଼ା ହେବି, ମୁଁ ତମ ସମ୍ମାନକୁ ଆଞ୍ଚ ଆସିବାକୁ ଦେବିନି। ପୁରା ଦୁନିଆ ମୋ ବିରୁଦ୍ଧରେ ଛିଡ଼ା ହେଲେ ବି ବିଶ୍ୱାସ ରଖ, ମୁଁ ତମକୁ ବିରୋଧ କରିବିନି କି ତମ ହାତ ବି ଛାଡ଼ିବିନି। ମୁଁ ତମକୁ ଏ ଘରୁ କି ମୋ ଜୀବନରୁ କେବେ ବି ବାହାର କରିବିନି। କିନ୍ତୁ ଯଦି ହୃଦୟର କଥା ଉଠେ, ସେଠି ତମେ ଏମିତି ଆଘାତ ଦେଇଛ ଦୁନିଆର କୌଣସି ଡକ୍ଟର ତାକୁ ଠିକ୍ କରିପାରିବନି। ଆଉ ଏ ଆଘାତ କେବେ ଭରିବ ସେ ବିଶ୍ୱାସ ବି ମୋର ନାହିଁ। କିନ୍ତୁ ଯଦି ହୃଦୟର କଥା ଉଠେ, ସେଠି ତମେ ଏମିତି ଆଘାତ ଦେଇଛ ଦୁନିଆର କୌଣସି ଡକ୍ଟର ତାକୁ ଠିକ୍ କରିପାରିବନି। ଆଉ ଏ ଆଘାତ କେବେ ଭରିବ ସେ ବିଶ୍ୱାସ ବି ମୋର ନାହିଁ। ଜାଣିନି ପ୍ରଭୁ, କାଲି ମୋ ବ୍ରତ ଠିକ୍ ସେ ପାଳନ କରିପାରିଛି କି ନାହିଁ। ଶିବରାତ୍ରି ତ ବିତି ଯାଇଛି, କିନ୍ତୁ ମୋ ମନର ଶ୍ରଦ୍ଧା କମିନି। ମୋ ପାଇଁ ସବୁଦିନ ଶିବରାତ୍ରି, ଜୀବନ ସାରା ତୁମକୁ ବହୁତ ଶ୍ରଦ୍ଧାରେ ମୁଁ ପୂଜା କରିଛି। ଆଜି ମୁଁ ତୁମକୁ କେବଳ ଗୋଟାଏ ଜିନିଷ ମାଗିବି ପ୍ରଭୁ, ମୋତେ ଶକ୍ତି ଦିଅ, ମୋତେ ଶକ୍ତି ଦିଅ ପ୍ରଭୁ। ରୂପମ ଯେଉଁ ଘା କଥା ମୋତେ କହୁଛନ୍ତି, ମୁଁ କେମିତି ତାଙ୍କ ଘାକୁ ଭରିପାରିବି? ଯଦି ମୁଁ ତାଙ୍କ ଜୀବନରୁ ଚାଲିଗଲେ ତାଙ୍କ କ୍ଷତ ପୂରା ହୋଇଯିବ, ତାହେଲେ ମୁଁ ତାଙ୍କଠୁ ଦୂରେଇ ଯିବି ପ୍ରଭୁ। ମୋ ଅଭିଶପ୍ତ ଜୀବନକୁ ନେଇ ତାଙ୍କୁ କଷ୍ଟ ଦେଇପାରିବିନି, ମୁଁ ସବୁଦିନ ପାଇଁ ତାଙ୍କଠୁ ଦୂରେଇ ଯିବି, ତାଙ୍କ ପରିବାରଠୁ, ତାଙ୍କ ଜୀବନରୁ ମୁଁ ସବୁଦିନ ପାଇଁ ଦୂରେଇ ଯିବି ପ୍ରଭୁ, ମୁଁ ଦୂରେଇ ଯିବି। କାହିଁକି କରୁଛୁ ମୁଁ କିଛି ବୁଝିପାରୁନି ତାରିଣୀ,
ଜଳି ଯାଉଥିବା ନିଜ ଘରକୁ ବଞ୍ଚାଇବା ପାଇଁ ଖାଲି ହାତ କ'ଣ, ନିଜେ ଜଳିଗଲେ ବି କିଛି ଅସୁବିଧା ନାହିଁ। ତାରିଣୀ କ'ଣ ହେଇଛି ତୋର? କିଛି ନାହିଁ ଜେଜେମା, ଆଳତି କରିଥିଲି ତ ମୋର ସିଆଡ଼କୁ ଧ୍ୟାନ ଯାଇନି। କ'ଣ କହୁଛୁ ତୁ? ତୋ ହାତ ପୋଡ଼ିକି ଫୋଟକା ହେଇଗଲାଣି କହୁଛୁ, ସେଥିପ୍ରତି ତୋର ଧ୍ୟାନ ନଥିଲା? ସତରେ ତୋ ମୁଣ୍ଡ ଖରାପ ହେଇଗଲାଣି, ଛାଡ଼ି ସେସବୁ କାମ, ଚାଲ ଚାଲ ମୁଁ ସାଙ୍ଗ ଚାଲ।